ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି କରିବା ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲରେ କେମିତି ବିରିୟାନୀ ଜଲ୍ଦି ମାରିକି ଦିଆଯାଏ। ଆମେ ଚିକେନ୍ ଦମ୍ ମାରିବାନି, କେବଳ ରାଇସ୍କୁ ଦମ୍ ମାରିବା। ଏଥିରେ ମଟନ୍ ବିରିୟାନୀ, ଚିକେନ୍ ବିରିୟାନୀ, ଭେଜ୍ ବିରିୟାନୀ ସବୁ ଯାଇପାରିବ। ବଟ୍ ବହୁତ ଗୁଡ଼ା ରେଷ୍ଟୁରାଣ୍ଟରେ ସେମିତି ହୁଏନି। ବହୁତ ଜାଗାରେ, ଯେଉଁ ଜାଗାରେ ଯେମିତି ସେଲ୍ ହୁଏ। ପ୍ରଥମେ ଆମେ କାମ କରିବା, ରାଇସ୍କୁ ବଏଲ୍ କରିବା। ରାଇସ୍ ପାଣିରେ, ତା ଦେହରେ ଯେତିକି ଗୋଟା ମସଲା ପଡ଼ିଲା, ପାଣିରେ ପଡ଼ି ସାରିଲା ପରେ ତାକୁ ଆରାମସେ ଧିମି ଆଞ୍ଚ ଦେଇ ଫୁଟେଇବା। ରାଇସ୍ ପୁରା ଏମିତି ନର୍ମାଲି ବଏଲ୍ ହେଇକି ବାହାରିବା ଦରକାର, ଭଲସେ ପୁରା ବଏଲ୍ ହେଇକି ବାହାରିବା। ତାପରେ ଆମେ ବିରିୟାନୀ ଯେଉଁ ଟପ୍ ନେବା, ବିରିୟାନୀ ଟପ୍ ନେଲା ପରେ ସେଥିରେ ଆମେ ପ୍ରଥମେ ବିରିସ୍ତା, ଯେଉଁଟାକି ପିଆଜ ଛଣା, ଓଡ଼ିଆରେ ତା'ର ପୁରା ପିଆଜ ଛଣାଟାକୁ ଆଡ଼୍ କରିବା। ପିଆଜ ଛଣା ଆଡ଼୍ କରିସାରିଲା, ରସୁଣ, ଅଦା, ତାପରେ ଆପଣଙ୍କ ପାଖରେ କର୍ଡ଼ ମାନେ ଦହି। ଦହି ଆପଣଙ୍କ କ୍ୱାଣ୍ଟିଟି ହିସାବରେ, ଆପଣ କେତେ କିଲୋ ରାଇସ୍ ମାରୁଛନ୍ତି ସେଇ ହିସାବରେ ଆପଣ ଦହି ଦେବେ। ତାପରେ ଚିକେନ୍ ମସଲା, ତାପରେ ଇଏ ଆପଣଙ୍କର ମଟନ୍ ମସଲା ହାଲକା। ଏଇଟା ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ଚାହିଁଲେ ନ ଦେଇପାରିବେ। ଏଇଟା ହେଉଛି ଆକ୍ଚୁଆଲି ବିରିୟାନୀ ମସଲା, ଏଇଟା ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟ ସବୁର। ତା ରେସିପି ମୁଁ ଆପଣଙ୍କୁ ଦେଇଦେବି। ଏଇଟା ହେଉଛି ହଳଦୀ, ତାପରେ ଆପଣ କାଶ୍ମୀରୀ ଲଙ୍କା ଗୁଣ୍ଡ, ଆଉ ତାପରେ ଆପଣ ଇଏ ବି ଅପସନାଲ୍, ଆପଣ କାଶ୍ମୀର ଲଙ୍କା ଗୁଣ୍ଡ ଦେଇପାରିବେ କି ନାହିଁ। ତାପରେ ଲୁଣ ରହିଲା, ହାଲକା ଟିକେ ଚିନି, ସୁଇଟନେସ୍ ମାନେ ପିଆଜର ସୁଇଟନେସ୍ ଆଣିବା ପାଇଁ। ଇଏ ହେଉଛି ପୁଦିନା ଧନିଆ ପତ୍ର, ଏଇଟା ହେଉଛି ରୋଜ୍ ୱାଟର୍, ଇଏ ବି ଅପସନାଲ୍। କେୱଡ଼ା ୱାଟର୍, ଇଏ ବି ଆପଣ ଚାହିଁଲେ ପକାଇବେ। ଯଦି ଆପଣ ପସନ୍ଦ ନୁହେଁ, ଆପଣ ପକାଇ ପାରିବେନି, କିଛି ସେମିତି କିଛି ନାହିଁ। ଏଇଟା ଏସେନ୍ସ, ଇଏ ବି ଆପଣଙ୍କର ଅପସନାଲ୍। ଯେହେତୁ ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବିରିୟାନୀର ସ୍ମେଲ୍ ରହିବା ପାଇଁ କରୁଛୁ। ଏଇଟା ହେଉଛି ଚାଟ୍ ମସଲା, ଏଇଟା ଟିକେ ନିହାତି ଦରକାର। ଆପଣ ଚାହିଁଲେ ଲେମ୍ବୁ ବି ୟୁଜ୍ କରିପାରିବେ, ବଟ୍ ଚାଟ୍ ମସଲା ଆମେ ୟୁଜ୍ କରୁ। ଇଏ ହେଉଛି ଘିଅ, ଆପଣ ଭଲ ଘିଅ, ଆପଣ ଘରୋଇ ଘିଅ ଦେଇପାରିବେ କିମ୍ବା ଆପଣ ଯେଉଁ। ଆଉ ଇଏ ଆପଣଙ୍କର ସନଫ୍ଲାୱାର ଅଏଲ୍ ଦିଆଗଲା। ସନଫ୍ଲାୱାର ଅଏଲ୍ ଦେଇସାରିଲା ପରେ ଆପଣ କ'ଣ ତାକୁ ମ୍ୟାରିନେସନ୍ କରିବେ। ମ୍ୟାରିନେସନ୍ ମାନେ ତାକୁ ପୁରା ଭଲସେ ଘାଣ୍ଟିବେ। ଭଲସେ ଘାଣ୍ଟିଲେ କ'ଣ ହେବ ନା, ଆପଣଙ୍କର ସବୁଗୁଡ଼ା ଯେତେ ଗୁଡ଼ା ଇନଗ୍ରିଡ଼ିଏଣ୍ଟସ୍ ଆପଣ ପକାଇଛନ୍ତି, ସେସବୁ ଭଲସେ ମିଶିବା ଦରକାର। ତ ଆମର ଅଭ୍ୟାସ ଅଛି କି ଆମେ କେତେ ଲୁଣ, କେତେ ଚିନି, କେତେ ଲଙ୍କା ଦେବାର ଅଛି, ତ ସେଥିପାଇଁ ଆମକୁ ଚାଖିବା ପାଇଁ ପଡ଼େନି। ବଟ୍ ଆପଣ ଚାଖିଦେବେ, ଯେଉଁ ଜିନିଷଟା କମ୍ ଥିବ, ବେଶୀ ଥିବ, ତାକୁ ଏମିତି ସଜେଇ ଦେବେ। ସଜେଇ ଦେଇ ସାରିଲା ପରେ ଆପଣ ଯେଉଁ ବଏଲ୍ କରିଥିବେ ରାଇସ୍, ତାକୁ ଦେଇଦେବେ ତା ଉପରେ। ବଏଲ୍ କରି ରାଇସ୍ ଦେଇ ସାରିଲା ପରେ ତାକୁ ଭଲସେ ଆପଣ, ଆମ ବିରିୟାନୀ ସ୍ପୁନ୍ ଅଛି, ସେ ସ୍ପୁନ୍ରେ ଆମେ ତ ଧରିନିଅନ୍ତୁ ହାତରେ ଆମେ ଦେଇଦେଉଛୁ। ତାକୁ ମେଲେଇ ସାରିଲା ପରେ ଆପଣ କ'ଣ କରିବେ? ଏଇଟା ହେଉଛି ଆପଣ ୟେଲୋ କଲର୍, ବହୁତ ଗୁଡ଼ାକୁ କୁହନ୍ତି କଲର୍ ଆମେ ଦେଉନୁ, ବଟ୍ ଆମେ ଦେଉ, ଯେଉଁ ଜାଗାରେ ଯେମିତିକା ପସନ୍ଦ। ତାପରେ ରେଡ଼୍ କଲର୍ ଅପସନାଲ୍, ଆଉ କଲର୍ ଆପଣ ଅପସନାଲ୍ ଦେଇପାରିବେ। ଏଇଟା ହେଉଛି ବିରିୟାନୀ ମସଲା, ଯେଉଁଟାକି ଆମେ ହ୍ୟାଣ୍ଡମେଡ଼୍ ମାନେ ନିଜେ ବନେଇଛୁ। ଟିକେ କେୱଡ଼ା ୱାଟର୍, ଟିକେ ରୋଜ୍ ୱାଟର୍ ଆପଣ ଆଡ଼୍ କରିସାରିବେ, ବଟ୍ କେୱଡ଼ା ୱାଟର୍ରେ ଟିକେ ଅଧିକ ରହିବା ଦରକାର ଏସେନ୍ସ। ତାପରେ ପୁଣି ବିରିସ୍ତା। ବିରିସ୍ତା ପରେ ଆପଣ କ'ଣ ନା ଦେବେ ଧନିଆ ପତ୍ର, ପୁଦିନା ପତ୍ର। ତାପରେ ଘିଅଟା ଆପଣଙ୍କର ପୁରା ତା ଉପରେ ରହିବା ଦରକାର ପୁରା, ମାନେ କାହିଁକିନା ରାଇସ୍ଟା ଖିଲା ଖିଲା ରହିବ। ତାପରେ ଆପଣ, ଆମେ ଯେହେତୁ ଭେଜ୍ ବିରିୟାନୀ ଅଛି, କାଜୁ, କାଜୁ ବି ଅପସନାଲ୍, ଆପଣ ଦେଇପାରିବେ। ଏବେ ବିରିୟାନୀ ତ ଦମ୍ ବସେଇଦେଲେ। ଦମ୍ ବସେଇ ସାରିଲା ପରେ ଏବେ ଦେଖନ୍ତୁ, ଦମ୍ ବାହାରି ସାରିଲା ପରେ ଆମର ତ ଏବେ ଷ୍ଟାର୍ଟ ହେଇଗଲାଣି ସେଲ୍, ମାନେ ବିରିୟାନୀ ଟିକେ ରସ ରୁହେ। ତ ଏଇଠୁ ଆପଣ ଭେଜ୍ ବିରିୟାନୀ ବି ଦେଇପାରିବେ ଭେଜିଟେବୁଲ୍ ପକାଇକି, ଚିକେନ୍ ବିରିୟାନୀ ବି ଦେଇପାରିବେ, ମଟନ୍ ବିରିୟାନୀ ବି ଦେଇପାରିବେ। ସାଙ୍ଗମାନେ, ରହୁଛି, ଦେଖା ହେବ ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ। ଲାଗୁଛି ଆପଣଙ୍କ ଭିଡ଼ିଓଟା ଭଲ